ଦିନର ଲଗାଣ ବର୍ଷାରେ ଚାରିଆଡ଼େ ଖାଲି ପାଣି ଆଉ ପାଣି। ୟା ଭିତରେ ସାପମାନେ ପାଣି ଭିତରେ ବଂଶ ବିସ୍ତାର କରିଚାରିଛନ୍ତି। ବର୍ଷା କିମ୍ବା ବନ୍ୟା ହେଲେ ସାପ ଭୟ ଅଧିକ ରହିଥାଏ। ତେବେ ବର୍ଷା ଦିନରେ ଭିନ୍ନ ପ୍ରଜାତିର ସାପ ମଧ୍ୟ ଦେଖିବାକୁ ମିଳିଥାଏ। ଆଜି ପୁରୀ ଜିଲ୍ଲା କଣାସ ବ୍ଲକରେ ମାଛ ଜାଲରେ ମାଳମାଳ ସାପ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ସାପକୁ ଦେଖିବାକୁ ଲୋକଙ୍କ ଭିଡ଼ କହିଲେ ନ ସରେ। ନଦୀରେ ଜାଲ ବସିଥିଲି, ଗୋଟେ ନାଗ ଆଉ ଚାରି ପାଞ୍ଚଟା ଧଣ୍ଡିଆ ସାପ ଆଉ ମାଛ ସବୁ ପଶିଥିଲି ବାକ୍ସରେ। ଆଜ୍ଞା, ସେଇ ଯେଉଁ ଆପଣଙ୍କୁ ସାପବାଲା ଧରିବାବାଲାଙ୍କୁ ଫୋନ୍ କଲା ଯେ ସେ ଆସିକିରି ଭଲରେ ସାପ ଧରିକିରି ନେଲେ। ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ଗଡ଼ ବଳଭଦ୍ରପୁର ଗ୍ରାମ ନିକଟରେ ବହିଯାଇଛି ଦୟା ନଦୀ। ଏହା ହେଉଛି ଦୟା ନଦୀର ଦୃଶ୍ୟ। ଗାଁର ଦିଲ୍ଲୀପ ବେହେରା ନଦୀରେ ମାଛ ଧରିବା ପାଇଁ ଏକ ବାକ୍ସ ଜାଲ ବସେଇଥିଲେ। ଆଜି ସକାଳୁ ମାଛ ଆଣିବା ପାଇଁ ଜାଲ ଟେକିବା ବେଳକୁ ମାଛ ସହିତ ତା ଭିତରେ ଅଛନ୍ତି ପାଞ୍ଚଟି ଧଣ୍ଡ ସାପ ଏବଂ ଗୋଟିଏ ନାଗ ସାପ। ଭୟରେ ଜାଲକୁ ଫୋପାଡ଼ି ଦେଇ ସମସ୍ତେ କୂଳକୁ ପଳାଇ ଆସିଥିଲେ। ଗୋଟେ ବାସ୍କ ଜାଲ ବସେଇଥିଲେ, ବନ୍ୟା ଜଳ ଆସିଛି ମାଛ ଧରିବା ପାଇଁକା, ତା ଦେହରେ ଗୋଟେ ନାଗ ପାଞ୍ଚଟା ଖଣ୍ଡେ ଧଣ୍ଡ ସାପ ପଶିଯାଇଥିଲେ, ତା ଦେହରେ କିଛି ମାଛ ବି ପଡ଼ିଥିଲେ। ସେ ତାକୁ ନଦୀରୁ ଆଣିକି ରଖିଥିଲେ, ତାପରେ ମୁଁ ଆସିଲି ସୁରକ୍ଷିତରେ ସାପ ତାକୁ ଧରିଲି, ନେଇ ଜଙ୍ଗଲରେ ଛାଡ଼ିଦେବି। ପରେ ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦିଆଯାଇଥିଲା। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସୁଶାନ୍ତ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚି ଜାଲଟିକୁ ନଦୀ ଭିତରୁ ଉପରକୁ ଆଣିଥିଲେ। ଲୋକମାନଙ୍କୁ ବୁଝେଇ ଧଣ୍ଡସାପମାନଙ୍କୁ ସେହି ନଦୀରେ ହିଁ ଛାଡ଼ି ଦେଇଥିଲେ ସୁଶାନ୍ତ। ତେବେ ଲୋକଙ୍କ ଅନୁରୋଧ ରକ୍ଷା କରି ବିଷଧର ନାଗସାପଟିକୁ ଅନ୍ୟ ଏକ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ଆସୋସିଏଟ୍ ସ୍ପନ୍ସର ବିମଲ କୁହ ଭାଷା କେଶରୀ। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର, ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ, ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ୍ ଶ୍ରୀ ସାବତଙ୍କ ସହିତ, ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ।